ଆଜିର ପ୍ରଥମ ପ୍ରଶ୍ନ, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ହେଲେ ଛୋଟ ଖସିଯାଏ, ବଡ଼ ଫସି ରହିଯାଏ। ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, ଉପରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ଉପରୁ ପଡ଼ିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ତାଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଦିଗରୁ ବହେ ପବନ, ବାପ ନାହିଁ ପୁଅ ହେଲା ଜନମ। ମା ଯେତେବେଳେ ଘରେ ନଥିଲା, ପୁଅ ସେତେବେଳେ ଜନମ ହେଲା। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ପତର ଭିତରେ ପତର, ପେଣ୍ଡୁ ଭଳି ଗଡ଼ୁଅଛି ହାଟ ବଜାର ଭିତର। ପତର ଭିତରେ ପତର, ପେଣ୍ଡୁ ଭଳି ଗଡ଼ୁଅଛି ହାଟ ବଜାର ଭିତର। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବନ୍ଧାକୋବି। ପରବର୍ତ୍ତୀ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଜାଲ। ପରବର୍ତ୍ତୀ ପ୍ରଶ୍ନ, ନାଲି ନେଳି ରକ୍ତବର୍ଣ୍ଣ, ସେଠି ରହିଲା ଟୋକିର ମନ। ଠେଲା ଠେଲି କରି ଗଲା ପଶି, ଟୋକି ପଳେଇଲା ହସି ହସି। ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆଖିପତା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯାହାର ଫଳ ବାହାରେ ମଞ୍ଜି ଅଛି। ଏମିତି କେଉଁ ଫଳ ଅଛି ଯାହାର ଫଳ ବାହାରେ ମଞ୍ଜି ଅଛି। ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବଣ ଲଙ୍କା ବା କାଜୁ। ପରବର୍ତ୍ତୀ ପ୍ରଶ୍ନ, ଆମ ଘରେ ଗୋଟେ ବୋହୂ ଅଛି, ସବୁଦିନେ ଏକଣ ସେକଣ ହେଉଛି। ଆମ ଘରେ ଗୋଟେ ବୋହୂ ଅଛି, ସବୁଦିନେ ଏକଣ ସେକଣ ହେଉଛି, ତାହା କ'ଣ? ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରାଜାର ଅଦ୍ଭୁତ ରାଣୀ, ଲାଞ୍ଜ ସାହାଯ୍ୟରେ ପିଏ ସେ ପାଣି। ଗୋଟିଏ ରାଜାର ଅଦ୍ଭୁତ ରାଣୀ, ଲାଞ୍ଜ ସାହାଯ୍ୟରେ ପିଏ ସେ ପାଣି, କୁହନ୍ତୁ କ'ଣ? ବର୍ତ୍ତମାନ ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଦୀପ।